ହ୍ୟାଲୋ ଏଭ୍ରିୱାନ୍, ଆଜି ବନେଇବି ଓଡ଼ିଶା ଫେମସ୍ ଦହିବରା ଆଳୁଦମ। ଚାଲନ୍ତୁ ବନେଇବା। ପ୍ରଥମେ ମୁଁ କିଛି ବିରି ବତୁରେଇ ନେଇଥିଲି 6ରୁ 7 ଘଣ୍ଟା। ବିରି ଭଲ ଭାବରେ ବତୁରି ଗଲା ପରେ ତାକୁ ଆମେ ଗ୍ରାଇଣ୍ଡ କରିଦେବା। ବିରିକୁ ଭଲ ଭାବରେ ଏମିତି ଗୋଟେ ମିକ୍ସରରେ ମିକ୍ସ କରିବା, ଯେମିତିକି ବିରି ଟିକେ ହାଲକା ହେଇଯିବ। ବିରିଟା ଟିକେ ଫୁଲିବା ପାଇଁ ଆମେ ଛାଡ଼ି ଦେଇଥିଲେ 3ରୁ 4 ଘଣ୍ଟା। ଦେନ୍ ଆମେ ଆଡ୍ କରିବା 1 କପ୍ ସୁଜି, ଜିରା ଆଉ ଲୁଣ। ଏସବୁକୁ ମିକ୍ସ କରିକି ଗୋଟେ ପାଣି ନେଇକି ତା ଦେହରେ ଟିକେ ପକେଇବା। ଯଦି ବରାର ବ୍ୟାଟରଟା ପାଣି ଦେହରେ ଭାସୁଥିବ, ତାହେଲେ ପରଫେକ୍ଟ ହେଇଛି। ଏଠି ମୁଁ ବସା ଦହି ହାଫ୍ ଲିଟର ନେଇଛି। ଆପଣଙ୍କ କ୍ୱାଣ୍ଟିଟି ହିସାବରେ ଆପଣ ନେଇପାରିବେ। ବସା ଦହିକୁ ଭଲ ଭାବରେ ମିକ୍ସ କରିକି ସବୁ ମସଲା ଆଡ୍ କରିଦେବା। ଦହିରେ ମୁଁ କିଛି ଏଠି ପାଣି ବି ଆଡ୍ କରିଛି, ଯେହେତୁ ମୁଁ ଦହିବରା ବନଉଛି। ଏବେ ଆମେ କରେଇରେ ତେଲ ଗରମ କରିବା। ତେଲ ଭଲସେ ଗରମ ହେଇସାରିଲା ପରେ ଆମେ ବରାକୁ ପକେଇବା। ଗ୍ୟାସକୁ ଏଠି ଆମେ ଲୋରୁ ମିଡ଼ିୟମ ରଖିବା। ହାଇ ଫ୍ଲେମ୍ ଏଠି ଜମା ବି କରିବେନି, ନହେଲେ ଉପରୁ ପୁରା ଲାଲ ହେଇଯିବ, ଭିତରୁ ସିଝି ନଥିବ। ଦେଖନ୍ତୁ, ବରାଟି କେତେ ସୁନ୍ଦର ଫୁଲିଛି। ବରାଟାକୁ ଛାଣି ସାରିଲା ପରେ ଆମେ ପାଣିରେ ପକେଇଦବା। ବରା ଗୁଡ଼ିକୁ ମ୍ୟାକ୍ସିମମ୍ 5 ମିନିଟ୍ ହିଁ ପାଣିରେ ପକେଇବା। 5 ମିନିଟ୍ ପରେ ବରାରୁ ପାଣି ବାହାର କରିକି ଆମେ ଦହିରେ ପକେଇବା। ଏମିତି ସବୁ ବରାକୁ ଆମେ ପକେଇ ସାରିଲା ପରେ ଆମେ ଛୁଙ୍କ ପ୍ରିପେୟାର କରିବା। ପ୍ରଥମେ କରେଇରେ ତେଲ ଦେଇକି 4ରୁ 5ଟି ଲଙ୍କା, ଶୁଖିଲା ଲଙ୍କା, ସୋରିଷ ଆଉ ଜିରା ମିଶେଇକି ପକେଇବା। ସୋରିଷ ଜିରା ଭଲ ଭାବରେ ଫୁଟି ସାରିଲା ପରେ ଆମେ ଭୃସଙ୍ଗ ପତ୍ର ପକେଇବା। ଦେଖନ୍ତୁ, ଆମର ଛୁଙ୍କ ପ୍ରିପେୟାର ହେଇଗଲା। ଆମେ ସେ ଦହିରେ ଆଡ୍ କରିଦେବା। ଦେନ୍ ସେଥିରେ ଆଡ୍ କରିବା ଭଜା ଜିରା ଲଙ୍କା ଗୁଣ୍ଡ। ଏବେ ଆକୁ 3ରୁ 4 ଘଣ୍ଟା ଏମିତି ଛାଡ଼ିଦେବା, ସେ ପୁରା ସୋକ୍ ହେଇଯିବ ଦହିଟା। ଦେନ୍ ଆମର ପ୍ରିପେୟାର ହେଇଯିବ ଦହିବରା। ଏବେ ଆମେ ପ୍ରସ୍ତୁତ କରିବା ଆଳୁଦମ। ଏବେ ଆମେ ସବୁ ଗୁଣ୍ଡ ମସଲାକୁ ଆଡ୍ କରିକି, ପାଣି ଆଡ୍ କରିକି ଗୋଟେ ମସଲା ପ୍ରିପେୟାର କରିବା। ଏଠି ମୁଁ କିଛି ଆଳୁକୁ ସିଝେଇ ଦେଇଥିଲି, ତାକୁ ଭଲ ଭାବରେ କାଟିଦେଲି ସାଇଜରେ। ଦେନ୍ ମୁଁ ଏଠି କଡ଼େଇ ବସେଇକି ରିଫାଇନ୍ ଅଏଲ୍ ଆଡ୍ କଲି। ସେଥିରେ ମୁଁ କିଛି ଚିନି ଆଡ୍ କଲି। ଚିନିଟା ଭଲରେ କ୍ୟାରାମେଲାଇଜ୍ ହେଲା ପରେ ପିଆଜ ଆଡ୍ କଲି। ଆକ୍ଚୁଆଲି ମୁଁ ଏଠି ଭୁଲି ଯାଇଥିଲି ଗୋଟା ମସଲା କିଛି ଆଡ୍ କରିବାକୁ, ପଛରେ ଆଡ୍ କରିଦେଲି। ପିଆଜକୁ ଆମେ ଭଲ ଭାବରେ ଭାଜି ସାରିଲା ପରେ ଅଦା ରସୁଣ ପେଷ୍ଟ ଆଡ୍ କରିବା। ଅଦା ରସୁଣ ପେଷ୍ଟଟି ଭଲ ଭାବରେ ଭାଜି ହେଇ ସାରିଲା ପରେ ଆମେ ଯେଉଁ ଗୁଣ୍ଡା ମସଲାର ପେଷ୍ଟ ଯେଉଁ ବନେଇଥିଲେ, ତାକୁ ପକେଇବା। ତାକୁ ବି ଆମେ ଭଲ ଭାବରେ କଷିବା। ଦେନ୍ ଆମେ ଆଡ୍ କରିବା ହଳଦୀ ଗୁଣ୍ଡ। ମସଲାକୁ ଭଲ ଭାବରେ କଷିବା ତେଲ ଛାଡ଼ିବା ଯାଏଁ। ଦେନ୍ ଆମେ ଆଡ୍ କରିବା ଟମାଟୋ ଆଉ ଚାରୁ ମଗଜର ଗୋଟେ ପେଷ୍ଟ। ସବୁ ମସଲାକୁ ଆମେ ଭଲ ଭାବରେ କଷିଦେବା। ଦେନ୍ ଆମେ ଆଡ୍ କରିବା ଆଳୁ। ଆଳୁ ଆଉ ମସଲା ଦୁଇଟା ଯାକ ମିଶିବା ପାଇଁ ଆମେ ଭଲ ଭାବରେ କଷିଦେବା। ଯେତେବେଳେ ଆଳୁ ଆଉ ମସଲା ମିଶିଯିବ, ସେଥିରେ ଆମେ ପାଣି ଦେଇଦେବା। ପାଣି ଯେଉଁ ଆଡ୍ କରିବେ, ଆପଣଙ୍କ କ୍ୱାଣ୍ଟିଟି ହିସାବରେ ଆପଣ ପାଣି ଆଡ୍ କରିବେ। ଗରମ ପାଣି ହିଁ ଆଡ୍ କରିବେ। ଆପଣ ଯାହା ବି ତରକାରୀ ବନାଉଛନ୍ତି, ଯଦି ଗରମ ପାଣି ଆଡ୍ କରିବେ, ବହୁତ ହି ଡେଲିସିୟସ୍ ଲାଗିବ, ତାର ଟେଷ୍ଟ ଆହୁରି ବଢ଼ିଯିବ। ପାଣି ଆଡ୍ କରିକି କିଛି ସମୟ ଘୋଡ଼େଇକି ଛାଡ଼ିଦେବା। ଏବେ ଆମର ତରକାରୀ ଭଲସେ ଫୁଟିଗଲା ଆଉ ରେଡି ହେଇଗଲା ପୁରା ଆଳୁଦମ। ଏବେ ଆମେ ଦହିବରା ଆଳୁଦମକୁ ସର୍ଭ କରିବା। ସେଥିପାଇଁ ମୁଁ ଦେଖନ୍ତୁ, କିଛି କଞ୍ଚା ଲଙ୍କା ଆଉ ଦହିକୁ ଚକଟିକି ନେଇଯାଇଛି। ଆପଣ ଯେମିତି ଚାହିଁବେ, ସେମିତି ସର୍ଭ କରିକି ଖାଇପାରିବେ। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ଆଉ ହଁ, ମୋତେ କମେଣ୍ଟ କରିକି ଜଣେଇବେ ଓଡ଼ିଶାର କୋଉ ଡିଷ୍ଟ୍ରିକ୍ଟରେ ଦହିବରା ଆଳୁଦମ ଫେମସ୍। ହଁ, ଅଲଗା ଜିନିଷ ବି କମେଣ୍ଟ କରିକି ଜଣେଇ ପାରିବେ। ଓଡ଼ିଆ ଖାଦ୍ୟ ମୁଁ କ'ଣ ବନେଇ ପାରିବି, ମୋତେ କମେଣ୍ଟ କରି ଜଣେଇବେ। ମୁଁ ନିଶ୍ଚିନ୍ତ ବନେଇବାକୁ ଟ୍ରାଏ କରିବି। ଏଇ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିଥିବାରୁ ଧନ୍ୟବାଦ। ଆଉ ହଁ, ଏଇ ହୋଲିରେ ନିଶ୍ଚିନ୍ତ ଦହିବରା ଆଳୁଦମ ବନେଇକି ଖାଆନ୍ତୁ।